ଟୋକନ ପାଇଛି, 20 ଦିନ ହେଲାନ ଧାନ ଉଠୁନି, ଆମରଟା ସବୁ ରହିଯାଇଛି ସାର୍। ଆଉ ଶୀତ ଲାଗି ଥଣ୍ଡାରେ ଶୁଇ ଇନ ତ ଯୁଗିକିରି ଶୁଇ ନାଇଁ ଆମର ରୋଡ଼ ରାସ୍ତା ସବୁ ଜାମ ହେଇଯାଉଛେ। ଧାନ ତ ଉଠବାର ନାଇଁ, ବାହାରେ ବି ଧାନ ବହୁତଟେ ପଡ଼ିଛେ। ଇ ଧାନ ଉଠିଲେ କେନ ସେଟା ଆଣିକିରି ଇନ ରଖିପାରମୁ? ଇନ ତ ଜାଗା ନାଇଁ ହେବାର ନା ଆମକୁ। କେତେ ଧାନ ଅଛି ଆଜ୍ଞା ମଣ୍ଡିରେ? ହେଇବା 10,000 ଖଣ୍ଡେ ପ୍ୟାକେଟ ଅଛି। ଧାନ ପ୍ରୋସେସନ୍ ତ ଗାଡ଼ି ନାଇଁ ଦେବାର ଆମକୁ, ଗାଡ଼ି ତ ଦିନକ ଗୁଟେ ଗୁଟେ ଦଉଛନ୍, ଗାଡ଼େ ଗାଡ଼େ ଯାଉଛେ। ଆର୍ ବାକି ଧାନ ତ ଯିବାର ନାଇଁ, ଦିନକ 5ଟା 7ଟା ଗାଡ଼ି ହେଲେ ବି ଆମକୁ ନାଇଁ ପୁରା ଧାନ ଯେତେ ଅଛି। ମିଲର ଗାଡ଼ି ପଠଉନି, ଶୀତ କାକରରେ ଯୁଗିଛୁ ଆର କାଁ କରମୁ, ରାତି ଦିନ ଏନ ବଇଛୁ। ନାଇଁ ହେଲେ ତ ରାଜା ରାସ୍ତା କି ଆମେ ଉହ୍ଲାମୁ ଦାବି ବେଲେ ଏଇ ଧାନ ତ ସବୁ କେନ୍ତା କରି ଯିବା ଯେ ସେଟା କଲେ ଯାକର ସରକାର କି ଆମେ ଗୁହାରି କରି କହୁଛୁ ଆଜ୍ଞା। ଏଠି ମାନେ ପ୍ରଶାସନର ଟିକେ ଅସୁବିଧା ହଉଛି, ଗାଡ଼ି ପଠଉ ନାହାନ୍ତି, ଗୋଟେ ଗୋଟେ ଗାଡ଼ି ପଠଉଛନ୍ତି। ଗୋଟେ ଗାଡ଼ିରେ ଏତେ ଧାନ, ଆପଣ ଭାବନ୍ତୁ କେତେ ଚାଷୀ, ଗୋଟିଏ ଗାଁ ଗୋଟେ ପଞ୍ଚାୟତ। ତାପରେ ସବୁ ଧାନ ମାନେ ସବୁ କ୍ଷେତ୍ରରେ ରଖୁଛନ୍ତି, ମାନେ ଚାଷୀ ଜାଗା ପାଉନାହାନ୍ତି ଏଠି ଯେ ମାନେ ଧାନ ରଖିବା ପାଇଁ। ତ ପ୍ରଶାସନ କି ଆମେ ବହୁତ ଅନୁରୋଧ କରୁଛୁ ଯେ ଗୋଟେ ଗାଡ଼ି ଯେନ୍ ପଠଉଛନ୍, ଗୋଟେ ଦୁଇଟା ପଠଉଛନ୍, 2-3ଟା ମାନେ ଅତକା ଟିକେ ପଠାଲେ ଆମେ ମାନେ ପ୍ରଶାସନର ମାନେ ଚିରପ୍ରତି ମାନେ ଏଇଟା ହେତୁ ଉପକୃତ ହେତୁ। ରାତିରେ ଯୋଗୁଛୁ ଆଜ୍ଞା, ଥଣ୍ଡାରେ ଯୋଗୁଛୁ, ନାଇଁ ଯୋଗୁଲେ ତ ନାଇଁ ଚଲୁ, ବାଧ୍ୟ ଯୁଗବାର ଲାଗି ନିହାତି ଭାବେ ପୁରା। ଚାଷବାଡ଼ି ଲାଗାଣି ଯୋଉ ମାନେ ଦୋକାନରୁ ଆମେ ଯାଇକି ମାନେ ସାର ଔଷଧ ସବୁ ଉଧାର ଆଣିଛୁ, ଇଏ କରୁଛୁ ଆଉ ଇଏ କରିଛୁ। ଆଉ ସେ ମାନେ ଆମେ ଧାନ ବିକିଲେ ତ ସେ ମାନେ ତାର ଇଏ ଦେମୁ ନା କରଜଟା ଦେମୁ ଆଉ ନେକ୍ସଟ ଚାଷ କରମୁ। ତ ପ୍ରଶାସନକେ ଅନୁରୋଧ କରୁଛୁ ଟିକେ ଇଏ କରତେ ବୋଲେ ବହୁତ ବଢିଆ ହେତା, ଆମେ ବି ମାନେ ତାଙ୍କର ସାଙ୍ଗେ ଚିର ଉପକୃତ ରହେତୁ। ବୁଝିପାରିଲେ? ମଣ୍ଡିରୁ ଧାନ କାହିଁକି ବିକ୍ରି ଆମେ କରି ନା ପାରବାର ସେ ଜିନିଷଟା ଆମେ ପ୍ରଶାସନ ଉପରେ ଆମେ ନିର୍ଭର କରମୁ। କିନ୍ତୁ ଯେନ୍ କଥା ହଉଛି ଆମ ଆଜକେ ଦେଖ, ଗତ ନଭେମ୍ବର 25 ତାରିଖରୁ ତାମାନେ ଆମ ଟୋକନ ଷ୍ଟାର୍ଟ ହେଲାନ, ଆଜ ତକ ଆମେ ମାସେ କାଲ ହେଲା ତାମାନେ ଟୋକନ ମାନେ ପାଇପାଇକିରି ଅଛୁ, ଯେନ୍ଟାକି ଆଜକେ ଆମର ତାମାନେ ଧାନ ମାନେ ଟୋଟାଲ ନାଇଁ ଉଠବାରକେ। ଯେନ୍ ଅସୁବିଧା କି ଏତକି ଥଣ୍ଡା ଜୋରରେ, ଏତକି ଥଣ୍ଡା ଜୋରରେ ବି ଆମେ ତାମାନେ ରୋଡ଼ ଉପରେ ପୁରା ପଡ଼ି ରହିଛୁ। ଆମେ ତାମାନେ ଧାନ ଆଜି ଯିବା, କାଲି ଯିବା, ପରଦିନ ଯିବା, ଆଜ ଗୋଟେ ଟ୍ରକ୍ ଦେବେ କି 5ଟା ଟ୍ରକ୍ ଦେବେ ବୋଲି ଆମେ ପ୍ରଶାସନକୁ ସବୁବେଳେ ଆଶା କରିକି ଅଛୁ। ଯେନ୍ଟାକି ଗୋଟେ ଜାଗାରେ 3ଟା ଟ୍ରକ୍ ଆସବାର କଥା, କିନ୍ତୁ ଗୋଟେ ବି ଟ୍ରକ୍ କେନ୍ ଦିନ ଆସିଲେ କେନ୍ ଦିନ ତ ନାଇଁ, ଏନ୍ତା ଆମେ ଅସୁବିଧାରେ ପଡ଼ିକିରି ଅଛୁ। କିନ୍ତୁ ଇଏ ସବୁ ଜିନିଷକେ ନେଇକିରି ଆମେ ଏନ୍ତା ତକଲିଫ କରୁଛୁ। ଆଜକେ ଦେଖୁନ୍, ଇଟା ତ ମଣ୍ଡି ଉପରେ ଯାହା ଧାନ ପଡ଼ିଛେ ପଡ଼ିଛେ, କିନ୍ତୁ ଇତାର ବାହାରେ ଏତିକି ଆର ଦୁଗୁଣା ଧାନ କ୍ଷେତ ମାନଙ୍କୁ ବି ପଡ଼ିଛେ। ତାହେଲେ ଯେନ୍ଟାକି ମଣ୍ଡି ଖାଲି ନାଇଁ ହେବାର ଯେ ଆମେ ଆଜକେ ତାମାନେ ଏଇ ମଣ୍ଡି ଉପରେ ଆମେ ଧାନ ନେଇ ଆଣିପାରବା କି, ଜାଗା ନାଇଁ ପାଇବାର କି।